ନି ସର୍ଜରୀ ପରେ କେଉଁ ପୋଜିସନ୍ରେ ଶୋଇବା କଥା ଆଉ କେଉଁ ପୋଜିସନ୍ ଆଭଏଡ଼୍ କଲେ ସ୍ୱେଲିଂ କମ୍, ରାତିରେ ଭଲ ନିଦ ହେଇପାରିବ? ଯେଉଁ ପଟ ଆଣ୍ଠୁରେ ଅପରେସନ୍ ହେଇଛି, ସେଇ ପଟ ଆଣ୍ଠୁ ଦେଇକିରି କେବେ ବି ଶୋଇବା ନାହିଁ। ଦେଖନ୍ତୁ, ସେ କେମିତି ଅଣେଇ ହେଇକି ସେପଟେ ଶୋଉଛନ୍ତି। ସେପଟେ ଶୋଇବାକୁ ଆଭଏଡ଼୍ କରିବା। ଯେଉଁ ପଟେ ଅପରେସନ୍ ହେଇନି, ଭଲ ଗୋଡ଼ ଅଛି, ସେଇଟାକୁ ତଳେ ରଖିବା ଆଉ ଦୁଇଟାକ ଆଣ୍ଠୁ ମଝିରେ ଗୋଟେ ତକିଆ ଦେଇକିରି ଆରାମସେ ଟିକେ ନି ବେଣ୍ଡ କରିକିରି ରଖିପାରିବେ ଆଉ ଆରାମସେ ସେଠାରେ ଶୋଇବେ। ମ୍ୟାଡ଼ାମ୍, ମୋର ତ ଦୁଇଟା ଆଣ୍ଠୁ ସର୍ଜରୀ ହେଇଛି, ତ ମୁଁ କେଉଁ ପଟେ ଶୋଇବି? ଏଇଭଳିଆ ସିଧା ଚିତ୍ ହେଇକି ଶୋଇବେ। ତାପରେ ଆଣ୍ଠୁ ତଳେ ଟିକେ ଭାଙ୍ଗିଦେବେ। ଆଣ୍ଠୁ ତଳେ ଗୋଟେ ଲମ୍ବା ଏମିତି ପିଲୋ ଦେବେ। ପିଲୋ ଦେଇକି ଜଷ୍ଟ ଟିକେ ରେଷ୍ଟ ରଖିକିରି ଶୋଇବେ। ସର୍ଜରୀ ପରେ ନିରେ ସ୍ୱେଲିଂ ରହିବ, ଯେହେତୁ ସେଇଟା ହିଲିଂ ପ୍ରୋସେସ୍ ଚାଲିଥିବ, ବ୍ଲଡ଼ ସର୍କୁଲେସନ୍ ବଢ଼ିବ। ସେଥିପାଇଁ ଆମେ ନାଇଟ୍ ଟାଇମ୍ରେ କ'ଣ କରିବା? ଫୁଲାଟାକୁ ଆଭଏଡ଼୍ କରିବା ପାଇଁ ତଳ ଗୋଡ଼ ପାଖରେ ପିଲୋ ଗୋଟେ ଦୁଇଟା ଦେଇକିରି ତାକୁ ଟିକେ ଉଞ୍ଚା କରି ରଖିବା, ଏଲିଭେଟ୍ କରି ରଖିବା, ଯେଉଁଥିରେ କି ସର୍କୁଲେସନ୍ ବହୁତ ଭଲସେ ହେଇପାରିବ ଆଉ ରାତିରେ ନିଦ ବି ଠିକ୍ସେ ହେବ। ନେକ୍ସଟ ଡେ ଫୁଲା ବେଶୀ ରହିବନି। ନି ଅପରେସନ୍ରେ ସାମ୍ନା ପଟେ ଷ୍ଟିଚ୍ଟା ପଡ଼ିଥିବ, ତ ଆପଣ ଯେତେବେଳେ ପେଟେଇକି ଶୋଉଛନ୍ତି, ବହୁତ ଜଣ ପେଟେଇକି ଶୋଇପଡ଼ନ୍ତି। ପେଟେଇକି ଶୋଇଲେ କ'ଣ ହେବ? ଆପଣଙ୍କ ଷ୍ଟିଚ୍ରେ ପ୍ରେସର୍ ପଡ଼ିବ, ସେଥିରେ ପୁଣି ବ୍ରୁସେସ୍ ଆସିବ ଆଉ ସେଥିରେ ସ୍ୱେଲିଂ ଆସିପାରେ ବେଶୀ। ତ ଆପଣ ଆଭଏଡ଼୍ କରିବେ, ପେଟେଇକି ଶୋଇବେ ନାହିଁ। ନେକ୍ସଟ ହେଉଛି ଡିଷ୍ଟର୍ବ ସ୍ଲିପ୍ ହୁଏ, କାରଣ ପେନ୍ ଟିକେ ଟିକେ ଥାଏ। ତ ବହୁତ ଜଣ କ'ଣ କରନ୍ତି, ଦିନ ରାତି ସାରା କ'ଣ କରନ୍ତି, ପୁରା ଗୋଡ଼ଟାକୁ ଫୋଲ୍ଡ କରୁଥିବେ, ଇଏ କରୁଥିବେ, ପୁଣି ଏପଟ ସେପଟ ହେଉଥିବେ, ସେ ନି ଯେଉଁ ପଟେ ସର୍ଜରୀ ହେଇଛି ସେଇ ତା ଉପରେ ବି ଶୋଇପଡ଼ୁଥିବେ। ତ ସେଟାକୁ ଆପଣ ଆଭଏଡ଼୍ କରନ୍ତୁ, ନହେଲେ ହିଲିଂ ପ୍ରୋସେସ୍ ବହୁତ ଲେଟ୍ ହେବ। ତାପରେ ଆପଣ ସେମିତି ବାରମ୍ବାର ଡକ୍ଟର